ହାଏ ଫ୍ରେଣ୍ଡସ୍, ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ବଦମାସ ସ୍ମିତା ଓରଫ ଚୁମୁକି ଏବେ କ୍ଷୀର ଗରମ କରିବା ପାଇଁ ଲାଗିଛନ୍ତି। ତେଣୁକରି ଯେହେତୁ ସେ କ୍ଷୀର ଗରମ କରୁଛନ୍ତି, ତ ସେ ଗୋଟେ କଥା ଶୁଣିବେ, ଗୋଟେ କହିବି ଆପଣମାନଙ୍କୁ ବି ଯଦି ଭଲ ଲାଗିବ। ଗୋଟେ କଥାଟେ କହୁଛି ଆପଣମାନଙ୍କୁ, ଗୋଟେ ଯଦି ଭଲ ଲାଗିବ ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ ନା କ'ଣ କହୁଛ? ଶୁଣିବ ଏଁ? ସିଏ କ'ଣ ହେଇଛି ନା, ଗୋଟେ ବହୁତ ବଡ଼ ମାନେ ଜମିଦାର ଲୋକ ଥିଲା, ବୁଝିପାରୁଛ? ସତରେ କି? ହଁ, ସତରେ ପା, ବହୁତ ବଡ଼ ଜମିଦାର ଲୋକ। ତ ତାକୁ ଗୋଟେ କିଏ କହିଲା, ଆରେ ଏତେ ବଡ଼ ଜମିଦାର, ସୁନା ଏତିକ ଏତିକ ମୁଠା ପକେଇଛି, ହେଲା, ଟଙ୍କା ପଇସା ବହୁତ। ତାକୁ ଦି ତିନି ଜଣ ଗଲେ, ତୁ ଜମିଦାର, ସୁନା ଗହଣା ପକେଇଛୁ ଏତେ, ତୁ ଗୋଟେ ବନ୍ଧୁକ ରଖ, ହେଲା କି? ତ ସିଏ ବନ୍ଧୁକ ପାଇଁ କ'ଣ କରିବ କଲା। କହିଲା ବନ୍ଧୁକ ପାଇଁ କ'ଣ ନା, ଡିଷ୍ଟ୍ରିକ୍ଟ କଲେକ୍ଟର, ହେଲା, କଲେକ୍ଟର ଅଫିସକି ଯା, ଗୋଟେ ଫର୍ମ ଦେବେ, ବୁଝିପାରୁଛ? ଫର୍ମ ଦେଲେ, ସେ ଫର୍ମଟା ଭରିଦେଲେ ବନ୍ଧୁକ ମିଳିଯିବ। ଆଉ ସେ ଗଲା, କଲେକ୍ଟର ଅଫିସକି ଗଲା, ଫର୍ମ ଆଣିଲା। ଫର୍ମର ଉପରେ ସବୁ ବନ୍ଧୁକର ସବୁ କାଟାଗୋରୀ ଅଛି, ହେଲା କି? ମାନେ ପିସ୍ତଲ, ମାଉଜର ବନ୍ଧୁକ, ତଳକୁ ଅଛି ତୋପ। ସେ କ'ଣ କର, ତୋଫ ତୋଫ କଣ ପୁରା ଉଡେଇ ଦିଅନ୍ତି ପୁରା ଏରିଆ, ତୋଫ ବନ୍ଧୁକ ଏଇ ଛୋଟିଆ ଛୋଟିଆ। ଆଉ ମାଉଜର ଯୋଉଟା ଏଇଟା ଘୁରେ, ଘିରି ଘିରି ହେଇ ଘୁରିବ, ଘୁରିକି ବନ୍ଧୁକ ମାରିବ। ସବୁ କ୍ୟାଟାଗୋରୀ ଅଛି, ତମେ ଜାଣିନ ସେ ସବୁ। ତ କ'ଣ ହେଲା ନା, ସିଏ ସବୁ ଫର୍ମ ହେଲା, ତଳେ ସେ ଯେ ତୋପରେ ଠିକ ଚିହ୍ନଟା ମାରିଦେଲା। ମାରିଦେଇକି କଲେକ୍ଟରକୁ ଦେଇଦେଲା, କଲେକ୍ଟର ଅଫିସରେ ଦେଇଦେଲା। କଲେକ୍ଟର ପାଖରେ ସେ ଫର୍ମ ଯେମିତି ପହଞ୍ଚା, କହିଲା, ଶଳା, ମୁଁ 20 ବର୍ଷ ହେଲା ଚାକିରି କଲିଣି, କିଏ ବନ୍ଧୁକ ପାଇଁ ଆପ୍ଲାଏ କରେ? ଇଏ କ'ଣ ତୋପ ପାଇଁ ଆପ୍ଲାଏ କରିଦେଇଛି? କିଏ ସେ ଇଏ ଲୋକ? ଆକୁ ଡାକ। ଏଇ ତାକୁ ଡାକିଛନ୍ତି। ଆଉ କାହାକୁ? ଜମିଦାରକୁ ଡାକିଛନ୍ତି। କଲେକ୍ଟର ସବୁଦିନ 11ଟା ବେଳେ ଆସେ, ସେଦିନ 9ଟା ବେଳକୁ ପଳେଇ ଆସିଛି, ହେଲା କି? କହିଲା, ଇଏ କିଏ ସେ ଇଏ ଲୋକ, ତୋପ ପାଇଁ ଆପ୍ଲାଏ କରିଛି ଲାଇସେନ୍ସ ପାଇଁ? ତ ତାକୁ ଡାକିଲେ। ଡାକିକି କହିଲେ, କ'ଣ କରୁଛ ସେଠି? ଖେଚେ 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 ହେଁ? କୁହ। ତ ଡାକିଲେ, କହିଲେ, ଆରେ ତମେ ବୋଧେ ଭୁଲରେ ଏଇଟା ଠିକ ମାରିଦେଇଛ, ଭଲକି ପଢିନ, ଏଇଟା ତୋପ ପାଇଁ। କହିଲା, ହଁ ଆଜ୍ଞା, ମୁଁ ଜାଣିକି ମୁଁ ଏଇଟା ତୋପରେ ଠିକ ମାରିଛି। ସେଇଠୁ କହିଲା, କାହିଁକି? କହିଲା, ଇନ୍ଦିରା ଆବାସ ମିଳିଲା ବେଳକୁ 1.5 ଲକ୍ଷ ମିଳୁଛି, ସେ ସବୁ ସରକାରୀ ବ୍ୟକ୍ତି ଖାଇ ଖୁଇ ଦେଇକି ଆସିକି 70,000 ମିଳୁଛି। 10 ଲକ୍ଷ ଟଙ୍କା ଯଦି କି କୋଟିଏ ଟଙ୍କା ଯଦି କୌଣସି କାମରେ ସରକାର ସ୍ୟାଙ୍କସନ କରୁଛି, ବୁଝିପାରୁଛ, ସିଏ ଆସିକି କାମ ଜାଗାରେ ପହଞ୍ଚିଲା ବେଳକୁ ସେଇଟା ଲକ୍ଷେ କି 5 ଲକ୍ଷ ହେଇଯାଉଛି। ସେଇପାଇଁ ଭାବିକି ମୁଁ ଏକା ତୋଫରେ ଠିକ ମାରିଦେଇଛି। ସିଏ ସରକାରୀ ଲୋକ ଖାଇ ଖୁଇକି ଆସିକି ମୋ ପାଖରେ ପହଞ୍ଚିଲା ବେଳକୁ ବନ୍ଧୁକଟା ପହଞ୍ଚିବ ଆଉ। ବୁଝିପାରିଲ? କେମିତି ଲାଗିଲା ଷ୍ଟୋରିଟା, କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ, ରହୁଛି।